ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଅନ୍ୟ ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ସମୁଦାୟ 8ଟି ପଦବୀ ଖାଲି ରହିଛି। ସେ ପଦବୀ ଗୁଡ଼ିକ ହେଲା ଆପଣଙ୍କର ଇଂଲିଶ ଟିଚର ରହିଛି, ମ୍ୟାଥମେଟିକ୍ସ ଟିଚର ରହିଛି, କମ୍ପ୍ୟୁଟର ଟିଚର, କ୍ୟାଟରିଂ ଆସିଷ୍ଟାଣ୍ଟ, ଆକାଉଣ୍ଟାଣ୍ଟ, ଲାଇବ୍ରେରିଆନ, ଏସବୁ ପଦବୀ ରହିଛି। ସବୁ ପଦବୀ ଅନରିଜର୍ଭ ହିଁ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ଏଥିପାଇଁ ରହିଛି, ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ମିନିମମ୍ 50% ମାର୍କ ରଖି ଆପଣ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଏଥିପାଇଁ ବୟସ ସୀମା ରହିଛି, ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 40 ବର୍ଷର ଉର୍ଦ୍ଧ ବୟସ ହୋଇନଥିବ, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆପଣଙ୍କ ଇଂଲିଶ ଟିଚର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ଆପଣ ଅପ୍ସନାଲ୍ କିମ୍ବା ଅନର୍ସରେ ଇଂଲିଶ ସବଜେକ୍ଟ ରଖି ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସେଭଳି ମ୍ୟାଥମେଟିକ୍ସ ପାଇଁ ଗ୍ରାଜୁଏସନ୍ରେ ଆପଣ ମ୍ୟାଥମେଟିକ୍ସ ନିଜ 3 ବର୍ଷ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଷ୍ଟାଟିଷ୍ଟିକ୍ସ, ଏଥିମଧ୍ୟରୁ ଯେକୌଣସି 2ଟି ସବଜେକ୍ଟ ନିଜ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ସେଭଳି କମ୍ପ୍ୟୁଟର ସାଇନ୍ସ ଟିଚର ପାଇଁ ଆପଣ ବିଇ କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିଥିବା ଦରକାର କିମ୍ବା ଆଇଟିରେ କରିଥିବା ଦରକାର। ଯଦି ଆପଣ ଏମ୍ସିଏ କରିଛନ୍ତି ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ, କିମ୍ବା ବି ଲେବଲ୍ରେ ଯଦି ସାର୍ଟିଫିକେଟ୍ ଅଛି DOESCରେ ତାହେଲେ ମଧ୍ୟ ଆବେଦନ କରିପାରିବେ। ବିସିଏ କିମ୍ବା ବିଏସ୍ସି ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି ତାହେଲେ ମଧ୍ୟ ଆପଣ ଏହି କମ୍ପ୍ୟୁଟର ସାଇନ୍ସ ପଦ ପାଇଁ ଆବେଦନ କରିପାରିବେ। ଲାଇବ୍ରେରିଆନ୍ ପାଇଁ ଆପଣ ବ୍ୟାଚଲର୍ ଡିଗ୍ରୀ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ କରିଥିବା ଦରକାର, ମିନିମମ୍ 50% ମାର୍କ ରଖି ନିଜ ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଏମ୍କମ୍, ବିକମ୍ କିମ୍ବା ଏମ୍ବିଏ ଫାଇନାନ୍ସରେ 60% ଡିଗ୍ରୀ ରଖି ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ସେଭଳି କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଡିପ୍ଲୋମା ଇନ୍ ହୋଟେଲ୍ ମ୍ୟାନେଜମେଣ୍ଟ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସାଲେରୀ ରହିଛି ଆପଣଙ୍କର ଯେତେ ଟିଚର୍ ପଦବୀ ରହିଛି ତା ସହିତ ଆପଣଙ୍କର ଲାଇବ୍ରେରିଆନ୍ ପଦବୀ, ସବୁ ପଦବୀ ଆପଣଙ୍କ ସାଲେରୀ ରହିଛି 13,500 ଟଙ୍କା। ଆକାଉଣ୍ଟାଣ୍ଟ ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ସାଲେରୀ ରହିଛି 8,000 ଟଙ୍କା। ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ଅର୍ଥାତ ପାଠ୍ୟଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାର୍କ ବିଶେଷରେ ହେବ। ଏଥିପାଇଁ ଗୋଟେ କମିଟି ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ ଲେବଲ୍ ସିଲେକ୍ସନ୍ କମିଟି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର କଲେକ୍ଟର ହେଡ଼୍ କରୁଛନ୍ତି ଏବଂ ମାର୍କ ବେସିସ୍ ଆପଣଙ୍କ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଏଥିପାଇଁ ନାହିଁ। ଏଥିପାଇଁ ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ନିଜ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଗୋଟେ କଲର୍ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ୍, 2ଟି ଏନ୍ଭଲ୍ଭ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିଥିବେ ଏବଂ 5 ଟଙ୍କାର ଷ୍ଟାମ୍ପ ଲାଗିଥିବ, ସେଥିରେ ସାଇଜ୍ ଏନ୍ଭଲ୍ଭ ରହିଥିବା ଦରକାର 11x25 cm। ତା ସହିତ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ, 100 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିବେ, ପେବୁଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁନ୍ଦରଗଡ଼ ଇନ୍ ଫେଭର୍ ଅଫ୍ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର୍ ସୁନ୍ଦରଗଡ଼। ଏସ୍ଟି ଏସ୍ସି ୱୁମେନ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାଣ୍ଡିଙ୍କୁ କୌଣସି ପେମେଣ୍ଟ କରିବା ଆବଶ୍ୟକତା ନାହିଁ। ଏସବୁ ଡକ୍ୟୁମେଣ୍ଟର ଜେରକ୍ସରେ ଆପଣ ସିଗ୍ନେଚର୍ ହୋଇଥିବା ନିହାତି ଦରକାର। ଏସବୁ ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସ୍ଟି ହେଉଛି ଟୁ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର୍ ସୁନ୍ଦରଗଡ଼, ପିନ୍କୋଡ଼୍ଟି ହେଉଛି 7700001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 25 ଜୁଲାଇ 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ରହିଛି, ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର୍ ଅଛନ୍ତି ଟ୍ୱିଟର୍ ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।